ଆପଣମାନେ ବି ଏମିତି ରୋଷେଇ କରି ପରିବାର ଲୋକଙ୍କ ମନ କିଣିବାକୁ ଚାହୁଁଛନ୍ତି କି? ନିଶ୍ଚୟ ଚାହିଁବେ। କିଏ କ'ଣ ନ ଚାହେଁ ନିଜ ପରିବାରକୁ ଖୁସି ରଖିବା ପାଇଁ। ତ ଏବେ ଚାଲନ୍ତୁ ଆଜି ତିଆରି କରିବା ଚୁଡ଼ା ଉପମା। ଏବେ ଗ୍ୟାସ୍ରେ କଡ଼େଇ ବସାଇ ଦିଅନ୍ତୁ। କଡ଼େଇ ଗରମ ହେଲା ପରେ ସେଥିରେ ସୋରିଷ ତେଲ ଦେଇଦିଅନ୍ତୁ। ଆପଣ ଯେକୌଣସି ତେଲ ବି ଦେଇପାରିବେ, ଅସୁବିଧା କିଛି ବି ନାହିଁ। ଆପଣ ଯେଉଁଟା ବ୍ୟବହାର କରନ୍ତି, କିନ୍ତୁ ସୋରିଷ ତେଲରେ ଅଧିକ ଟିକେ ଟେଷ୍ଟ ଲାଗିଥାଏ। ଆଉ ଦେଖନ୍ତୁ ତେଲ ଗରମ ହେଇଗଲା ପରେ ସେଥିରେ 2ଟି ଶୁଖିଲା ଲଙ୍କା ଦେଇଦେବେ। ଦେଖନ୍ତୁ ଶୁଖିଲା ଲଙ୍କା ଟିକେ କଳା ହେଇଗଲା ପରେ ସେଥିରେ ଆମେ ଜିରା ଓ ସୋରିଷ ଦେଇଦେବା। 2ଟି ଫୁଟିଯିବ ଭଲସେ। ଦେଖନ୍ତୁ ଲଙ୍କା ବି ଧୀରେ ଧୀରେ ଗରମ ହେବ, କଲର୍ ଆସିଗଲାନି। ସେଥିରେ ଆମେ କିଛି ଭୃସଙ୍ଗା ପତ୍ର ଦେଇଦେବା। ଆମ ଘରେ ଟିକେ ଭୃସଙ୍ଗା ପତ୍ର ଅଧିକ ଭଲ ପାଆନ୍ତି ନା ଖାଇବା ପାଇଁ, ସେଥିପାଇଁ ଟିକେ ଅଧିକା ଦେଇଦେଇଛି। ଆପଣ 2ଟି ଟେମ୍ପୁ ବି ଦେଲେ ଅସୁବିଧା କିଛି ବି ନାହିଁ। ଆଉ ସେଥିରେ କିଛି ଅଦା ଛୋଟ ଛୋଟ କାଟିକି ଦେବେ। କଞ୍ଚା ଲଙ୍କା ବି ଦେଇପାରିବେ, କଞ୍ଚା ଲଙ୍କା ବି ଟେଷ୍ଟ ଅଧିକ ଆଣିଥାଏ। ଆଉ କଞ୍ଚା ଲଙ୍କା ବି ଦେଇଦେବେ। ଦେଖନ୍ତୁ ଆପଣ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ରଖିବେ, କାହିଁକିନା ହାଇ ଦେଲେ ପୋଡ଼ିବାର ସମ୍ଭାବନା ଅଧିକ ଅଛି। ତ ଦେଖନ୍ତୁ ହେଇଗଲା ପରେ ଆମେ ସେଥିରେ ଆଳୁ, ଗାଜର, ବିଟ୍କୁ ପୁରା ସରୁ ସରୁ କାଟିବା। ଆପଣ ଛୋଟ ଛୋଟ ବି କାଟିପାରିବେ। ଆପଣଙ୍କ ମନ ଅନୁଯାୟୀ ଆପଣ ଅଲଗା ପରିବା ବି ମଧ୍ୟ ଦେଇପାରିବେ। ଫୁଲକୋବି ଆଉ ବିଟ୍, ଯେଉଁ ମଟର, ବିନ୍ସ ଏସବୁ ପରିବା ମଧ୍ୟ ଦେଇପାରିବେ, ଭଲ ଲାଗିବ, କିଛି ଅସୁବିଧା ନାହିଁ। ଆଉ ମୋ ପାଖରେ ଯେତିକି ଥିଲା ମୁଁ ସେତିକି ଦେଇଛି। ଦେଖନ୍ତୁ ହେଇ ଆସିଲାନି। ସେଥିରେ ସ୍ୱାଦ ଅନୁଯାୟୀ ଲୁଣ, ହଳଦୀ ଏବଂ ଶୁଖିଲା ଲଙ୍କାଗୁଣ୍ଡ ଦେଇଦେବା। କାହିଁକିନା ମୁଁ କାଶ୍ମୀରୀ ଲଙ୍କାଗୁଣ୍ଡ ଦେଉଛି, ଆପଣମାନେ ମଧ୍ୟ ଯେଉଁ ଲଙ୍କାଗୁଣ୍ଡ ବ୍ୟବହାର କରୁଛନ୍ତି ଦେଇପାରିବେ। କାଶ୍ମୀରୀ ଲଙ୍କାଗୁଣ୍ଡ ଦେଲେ ଟିକେ କଲର୍ ଭଲ ଆସିବ। ଦେଖନ୍ତୁ ତାକୁ ଭଲ ଭାବରେ ମିଶାଇ ଦିଅନ୍ତୁ। ତାକୁ ଭଲ ଭାବରେ ଭାଜିଦେବେ ପରିବା ସବୁକୁ, କାହିଁକିନା କଞ୍ଚା ରହିଲେ ଭଲ ଲାଗିବନି। ଗୋଟେ ଭଲ ଭାବରେ ଭାଜିଦେବେ। ଦେଖନ୍ତୁ ଆମର ଭାଜି ଯାଇଛି ଭଲ ଭାବରେ। ସେଥିରେ ଛୋଟ ଛୋଟ କାଟିକି ଟମାଟୋ ଗୋଟେ ପକାଇଦେବା। ଭଲ ଭାବରେ ତାକୁ ମିଶାଇ ଦେବେ ପରିବା ସହିତ। ତାପରେ ଧୋଇ ହୋଇ ରଖା ହେଇଥିବା ଚୁଡ଼ାକୁ ଆମେ ସେଥିରେ ଦେଇଦେବା। ଦେଖନ୍ତୁ ଚୁଡ଼ା ବି ବହୁତ ସୁନ୍ଦର ପୁରା ଶୁଖିଲା ହୋଇଯାଇଛି। ଜଳକୁ ଭଲ ଭାବରେ ତାକୁ ଦେଖନ୍ତୁ କେତେ ସୁନ୍ଦର। ଭଲ ଭାବରେ ମିଶାଇ ଦିଅନ୍ତୁ। ଭଲ ଭାବରେ ମିଶି ସାରିଲା ପରେ ସେଥିରେ ଆମେ 2 ଚାମଚ ଚିନି ବି ମଧ୍ୟ ପକାଇଦେବା, କାହିଁକିନା ଚିନିକୁ ତରଳିବା ପାଇଁ ବି ସମୟ ଲାଗିଥାଏ ନା। ତ ସେଥିପାଇଁ ଚିନିକୁ ବି 2 ଚାମଚ ଆମେ ସେଥିରେ ପକାଇଦେବା। ଦେଖନ୍ତୁ ଭଲ ଭାବରେ ମିଶାଇଦେବା। ଚିନି ବି ମିଶିଯାଇଛି। ଏବେ ଦେଖନ୍ତୁ କେତେ ସୁନ୍ଦର ହେଇଛି। ଆପଣମାନେ ବି ନିଜେ ତିଆରି କରିକି ଘରେ ଟେଷ୍ଟ କରନ୍ତୁ, ନିଶ୍ଚୟ ଭଲ ଲାଗିବ। ଆପଣମାନେ ଚୁଡ଼ାରେ ଖାଇଥିବେ ବନେଇକି। ଦେଖନ୍ତୁ କେତେ ସୁନ୍ଦର, ପୁରା ଶୁଖିଲା ଶୁଖିଲା ହେଇଛି। ଆପଣ ଏହାକୁ ତରକାରୀ ଦେଇକି ବି ଖାଇପାରିବେ, ଯେକୌଣସି ମଟର ତରକାରୀ କି ଆଳୁଦମ୍ ମଧ୍ୟ ଦେଇକି ଖାଇପାରିବେ। ମୋ ଚ୍ୟାନେଲ୍କୁ ନିଶ୍ଚୟ ସବସ୍କ୍ରାଇବ୍ କରିବେ। ଭଲ ଲାଗେ।